ଭୋଟ ଦେଲେ ମେଟ୍ରୋ ମ୍ୟାନ୍ ଶ୍ରୀଧରନ୍। ସେ ପାଲକଡ଼ରେ ନିଜର ଧର୍ମପତ୍ନୀଙ୍କ ସହ ଭୋଟ ପ୍ରଦାନ କରିଛନ୍ତି। ଏହି ସମୟରେ ସେ ପାଲକଡ଼ରେ ବହୁତ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବେ ବୋଲି କହିଛନ୍ତି। କେରଳରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଦଳ ଚେହେରା କରୁଥିବା ଜଣାପଡ଼ୁଥିଲା। ପଦ୍ମଶ୍ରୀ ଏବଂ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ମେଟ୍ରୋ ମ୍ୟାନ୍ ଶ୍ରୀଧରନ୍ ଦେଶର ବିକାଶର ପ୍ରତୀକ ଭାବେ ଜଣାଶୁଣା। ଇ ଶ୍ରୀଧରନ୍ କେବଳ ମେଟ୍ରୋ ନୁହେଁ, କୋଙ୍କଣ ରେଲୱେର ଉତ୍କୃଷ୍ଟ ଯୋଗଦାନ ପାଇଁ ମଧ୍ୟ ଖୁବ୍ ପରିଚିତ। BJP will have an impressive show this time, there is no doubt about it. And regarding myself, I have no doubt at all, I will win from Palakkad constituency with a big margin.